ନମସ୍କାର, ମୁଁ ନମିତା ସାହୁ, ଆପଣମାନଙ୍କୁ ଶୁଭ ସକାଳ। ଆସନ୍ତୁ ଆମେ ଭାଗବତ ଗୀତା ପାଠ ଆରମ୍ଭ କରିବା। ଦ୍ୱିତୀୟ ଅଧ୍ୟାୟ, ଭଗବାନ ବାଚ। ଜଗସ୍ତଃ କୁରୁ କର୍ମାଣି ସଙ୍ଗଂ ତ୍ୟକ୍ତ୍ବା ଧନଞ୍ଜୟ, ସିଦ୍ଧ୍ୟ ସିଦ୍ଧ୍ୟ ସମଦ୍ଭୂତ୍ବା ସମତ୍ୱଂ ଜଗ ଉଚ୍ୟତେ। ଦୂରେଣ ହ୍ୟବରଂ କର୍ମ ବୁଦ୍ଧିଯୋଗା ଧନଞ୍ଜୟ, ବୁଦ୍ଧौ ଶରଣମନ୍ୱିଚ୍ଛ କୃପଣାଃ ଫଳହେତବଃ। ତୁମ୍ଭେ ଫଳ କାମନା ଛାଡ଼ି ନିଷ୍କାମ, ଅର୍ଥାତ୍ ଫଳ ଆଶା ଛାଡ଼ି ଦେଇ କର୍ମ କର। ଆହୁରି ମଧ୍ୟ ସିଦ୍ଧି ହେଉ ବା ସିଦ୍ଧି ନ ହେଉ, ଏହାକୁ ସମାନ ଜ୍ଞାନ କର। ଏହା ସମଜ୍ଞାନ, ଏହା ଯୋଗ ଅଟେ। କର୍ମଯୋଗ ନିକୃଷ୍ଟ, ଜ୍ଞାନଯୋଗ ଶ୍ରେଷ୍ଠ ଅଟେ। ଯେଉଁମାନେ ସକାମୀ ସେମାନେ କୃପଣ, ତେଣୁ ଈଶ୍ୱରଙ୍କଠାରେ ଶରଣ ବସ। ନମସ୍କାର।